ମୃତ୍ୟୁ ଦିନେ ହଠାତ୍ ଆସି ଜନ୍ମକୁ ପଚାରିଲା କି ମୋତେ ସମସ୍ତେ କାହିଁକି ଏତେ ଘୃଣା କରୁଛନ୍ତି ଆଉ ତତେ ସମସ୍ତେ କ'ଣ ପାଇଁ ଏତେ ଭଲ ପାଉଛନ୍ତି? ତାର ପ୍ରତିଉତ୍ତରରେ ଜନ୍ମ କ'ଣ କହିଲା ଜାଣିଛନ୍ତି? କହିଲା, ତୁ ଗୋଟେ କଷ୍ଟଦାୟକ ଯନ୍ତ୍ରଣା, ସତ୍ୟ ମଧ୍ୟ, କିନ୍ତୁ ମୁଁ ଗୋଟେ ସୁଖଦାୟକ ଖୁସି, ମୁଁ ବି ସତ୍ୟ ମଧ୍ୟ। ଜୀବନର ସ୍ଥାନ ଦୁଇ ଜଣଙ୍କର ଏକା। ସେଥିପାଇଁ ତତେ ସମସ୍ତେ ଘୃଣା କରନ୍ତି ଆଉ ମୋତେ ସମସ୍ତେ ଭଲ ପାଆନ୍ତି। ହଁ ଆଜ୍ଞା, କାଲି କିଏ ଦେଖିଛି? କାଲିର ସୂର୍ଯ୍ୟୋଦୟ ଆମ ଜୀବନରେ ଉଇଁବ କି ନାହିଁ, ସୂର୍ଯ୍ୟ ଉଇଁବ କି ନାହିଁ, ସକାଳ ହବ କି ନାହିଁ, ଆଲୋକ ଆସିବ କି ନାହିଁ, କିଏ ଦେଖିଛି? ତେଣୁ କରିକି ଜୀବନକୁ ଉପଭୋଗ କରିବା, ପ୍ରତ୍ୟେକ ମୁହୂର୍ତ୍ତଟିକୁ ଆମେ ଉପଭୋଗ କରିବା। ଯେମିତି ଦେଖିବା କେଉଁଠି ରାସ୍ତାରେ କାହା ପାଇଁ କଣ୍ଟାଟିଏ ନ ପଡ଼ିଯାଉ, ଆମ ଖୁସି ପାଇଁ କର୍ମ କରି ଚାଲିବା ଆଜ୍ଞା। ଫଳ ତ ଜଣେ ଅନେଇକି ରଖିଛି, ଆମକୁ ତଉଲେଇକି ରଖୁଛି, ମାପୁଛି ଆମର କଷ୍ଟର ଓଜନ କେତେ ହେଲାଣି, ପରିଶ୍ରମର ଓଜନ କେତେ ହେଲାଣି ଆଉ ସୁଖର ପରିମାପ କେତେ ହେଲାଣି। ସେଥିପାଇଁ ତ ସବୁବେଳେ ଗୋଟେ କଥା, ସୁଖ ହେଲେ କାଳେ ଭୁଲି ଯିବି ବୋଲି ଜାଣି ଶୁଣି ଦୁଃଖ ଦଉଛ। ତମ ଦୁଃଖ ଦବା ପ୍ରମାଣ କରୁଛି ପ୍ରଭୁ କେତେ ଭଲ ପାଉଛ। ଦୟାର ଠାକୁର, ଆହେ ଦୟାମୟ, ଜଗତ ଉଦ୍ଧାର କରୁଛ। ବରଷକ ଥରେ ରଥ ରୂଢ଼ ହେଇ ଜଗତ ଉଦ୍ଧାର କରୁଛ। କ'ଣ ଠିକ କହିଲି ନା? ଜୟ ଜଗନ୍ନାଥ।